ରବିବାର ବିଶ୍ୱ ଦେଖିବ ମହାମୁକାବିଲା। ମହାମୁହିଁ ହେବେ ଭାରତ ଓ ପାକିସ୍ତାନ। ତେବେ ଭାରତ ବିପକ୍ଷ ମ୍ୟାଚ୍ ପାଇଁ ନିଜର 12 ଜଣିଆ ଦଳ ଘୋଷଣା କରିଛି ପାକିସ୍ତାନ। ଯେଉଁ 12 ଜଣଙ୍କ ମଧ୍ୟରେ ଚୂଡ଼ାନ୍ତ 11 ବାଛିବ ପାକିସ୍ତାନ। ତେବେ ପାକିସ୍ତାନ ବିପକ୍ଷରେ ଟିମ୍ ଇଣ୍ଡିଆ କେଉଁ ଖେଳାଳିକୁ ମଇଦାନକୁ ଓହ୍ଲାଇବ ତାହା ଏଯାଏଁ ସ୍ପଷ୍ଟ କରିନାହିଁ। ତେବେ ମ୍ୟାଚ୍ ପୂର୍ବରୁ ସାମ୍ବାଦିକ ସମ୍ମିଳନୀରେ ବିରାଟ ଏକ ବଡ଼ ବୟାନ ରଖିଛନ୍ତି। ପାକିସ୍ତାନ ବିପକ୍ଷରେ ଭାରତର କ'ଣ ରଣନୀତି ରହିବ ତା ଉପରେ ପରଦା ହଟାଇଛନ୍ତି କୋହଲି। ବିରାଟ କହିଛନ୍ତି ପାକିସ୍ତାନ ବିପକ୍ଷରେ ଏକ ଶକ୍ତିଶାଳୀ ଟିମ୍ ମଇଦାନକୁ ଲାଗିବ ଆଉ ରଣନୀତି ଆଧାରରେ ମ୍ୟାଚ୍ରେ ଭଲ ପ୍ରଦର୍ଶନ ମଧ୍ୟ କରିବ। T20 ବିଶ୍ୱକପ୍ରେ ଭାରତ ଏଯାଏଁ ପାକିସ୍ତାନଠାରୁ ହାରିନାହିଁ, କିନ୍ତୁ ବିରାଟ କହିଛନ୍ତି ଏ ମ୍ୟାଚ୍କୁ ଆମେ ହାଲୁକା ନେବୁ ନାହିଁ। ପାକିସ୍ତାନ ଟିମ୍ ମଧ୍ୟ ବେଶ୍ ଶକ୍ତିଶାଳୀ, ତେଣୁ ପାକିସ୍ତାନ ବିପକ୍ଷରେ ଆମକୁ ଶ୍ରେଷ୍ଠ ଖେଳ ପ୍ରଦର୍ଶନ କରିବାକୁ ପଡ଼ିବ, କାରଣ ପାକିସ୍ତାନ ପାଖରେ ଏମିତି କିଛି ଖେଳାଳି ଅଛନ୍ତି ଯେଉଁମାନେ ଖେଳର ମୋଡ଼ ଯେକୌଣସି ମୁହୂର୍ତ୍ତରେ ବଦଳା ଦେଇପାରିବେ। ତେଣୁ ପାକିସ୍ତାନ ବିପକ୍ଷରେ ଭାରତ ଭଲ ପ୍ରଦର୍ଶନ ଉପରେ ଗୁରୁତ୍ୱ ଦେବ। ବ୍ୟୁରୋ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।